ଏହି ଔଷଧଟି ମୁଖ୍ୟତଃ ଥଣ୍ଡା ରୋଗରେ ବେଶୀ ବ୍ୟବହାର କରାଯାଏ। ଏବେ ଆମେ ଜାଣିବା ଯେ କି ପ୍ରକାର ଲକ୍ଷଣ ଥିଲେ ଏହି ଔଷଧଟି ସେବନ କରିବେ। ଏହାର ମୁଖ୍ୟ ଲକ୍ଷଣ ମଧ୍ୟରେ ନାକ ଓ ଆଖିରୁ ପତଳା ସର୍ଦ୍ଦି ଓ ପାଣି ବାହାରିବା ସହିତ ପ୍ରବଳ ଛିଙ୍କ ହୁଏ। ଆଖିରୁ ପାଣି ବାହାରିବା ସହିତ ଜଳାପୋଡ଼ା ମନେ ହୁଏ, ଯେପରି ଆଖି ଭିତରେ ଧୂଳି ପରି କିଛି ରହିଛି। ଆପଣମାନେ ଘରେ ପିଆଜ କାଟିବା ବେଳେ ଦେଖିବେ ଯେ ପିଆଜ କାଟୁ କାଟୁ ଆଖି ଜଳିବା ଆରମ୍ଭ ହୁଏ, ଆଖି ଜଳାପୋଡ଼ା ହୁଏ, ଆଖି ଭିତରେ କିଛି ରହିଲା ପରି ମନେ ହୁଏ। ପୁଣି ଆଖି ଖୋଲା ନ ରଖି ବନ୍ଦ କରି ରଖିଲେ ଆଖିରୁ ଅଧିକ ପାଣି ବାହାରେ ଓ ଜଳାପୋଡ଼ା ହୁଏ। ମାତ୍ର ଆଖି ବନ୍ଦ ନ କରି ଖୋଲା ପବନକୁ ଚାଲିଗଲେ ଦେଖିବେ ଆଖି ଜଳାପୋଡ଼ା ଓ ଆଖିର ପାଣି ସବୁ ବନ୍ଦ ହୋଇଯାଇଛି। ଆଲିୟମ ସେବା ଔଷଧଟିର ଏହା ହିଁ ହେଉଛି ବିଶିଷ୍ଟ ପରିଚୟ। ପ୍ରିୟ ଦର୍ଶକ, ଆମର ଏହି ଭିଡିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଛି ତେବେ ଏହି ଭିଡିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ତେବେ ଏପରି ଭିଡିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଧନ୍ୟବାଦ।